ମିଳିଛି ନିମନ୍ତ୍ରଣ। ଦିଲ୍ଲୀ ଯିବେ ଭୁଞ୍ଜିଆ ଦମ୍ପତି। ଦିଲ୍ଲୀ ପରେଡରେ ଅତିଥି ହେବେ ଆଦିବାସୀ ଦମ୍ପତି। ଖାଲି ପାଦରେ ଓଡ଼ିଶାରୁ ଯିବେ ରାଜଧାନୀ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପରଷିବେ ଆଦିବାସୀ ଖାଦ୍ୟ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ସମାରୋହରେ ଦିଲ୍ଲୀ ରାଜପଥରେ ରାଜ ଅତିଥି ଭାବେ ସାମିଲ ହେବେ ନୂଆପଡ଼ା ଜିଲ୍ଲାର ଆଦିବାସୀ ଦମ୍ପତି। ସୁନାବେଡ଼ା ଅଭୟାରଣ୍ୟର ଚକୁଟିଆ ଭୁଞ୍ଜିଆ ଦମ୍ପତି, ଭୁଜବଲ ମାଝି ଓ କୁଞ୍ଜବାଇ ମାଝିଙ୍କୁ ଏଥିଲାଗି ଦିଲ୍ଲୀରୁ ନିମନ୍ତ୍ରଣ ଆସିଛି। ସେଠି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଓ ଆଦିମ ଜନଜାତିଙ୍କ ପାରମ୍ପରିକ କନ୍ଧମୂଳ ଓ ମିଲେଟ୍ ଜାତୀୟ ଖାଦ୍ୟ ଖାଇବାକୁ ଦେବେ ବୋଲି ଉତ୍ସାହ ପ୍ରକାଶ କରିଛନ୍ତି ଏହି ଦମ୍ପତି। ପ୍ରତିବର୍ଷ ଓଡ଼ିଶାରୁ ଏକ ନିର୍ଦ୍ଦିଷ୍ଟ ଆଦିମ ଜନଜାତି ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ରାଜ ଅତିଥି ଭାବେ ନିମନ୍ତ୍ରଣ କରିବା ପାଇଁ ରହିଛି ବ୍ୟବସ୍ଥା। ଏଥର ସୁନାବେଡ଼ା ଅଭୟାରଣ୍ୟରୁ ଚକୁଟିଆ ଭୁଞ୍ଜିଆ ଦମ୍ପତି ପାଇଛନ୍ତି ସ୍ଥାନ। କାର୍ଯ୍ୟକ୍ରମରେ ରାଜ୍ୟରୁ କେବଳ ଆଦିମ ଜନଜାତି ସମ୍ପ୍ରଦାୟରୁ ଚକୁଟିଆ ଭୁଞ୍ଜିଆ ଦମ୍ପତି ସାମିଲ ହେବେ। ପାରମ୍ପରିକ ବେଶ ପୋଷାକ ପରିଧାନ କରି କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ବୋଲିକରି ଶୁଣୁଥିଲୁ ନାଁରେ, କିନ୍ତୁ ଯିବା ଲାଗି ସୁଯୋଗ ଆସିଛେ ବୋଲିକରି ଆମେ ନେକେ ବହୁତ ଖୁସି ଲାଗ୍ଲା। ରାଷ୍ଟ୍ରପତି ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକେ ଯାଇକରି ଆମର ଇନୁ ଜଙ୍ଗଲରୁ ଭିତରେ ରହିକରି ଆମର ଚକୁଟିଆ ଭଞ୍ଜିଆର ନୀତି ନିୟମର ଆମର ଚାଲିଚଲର ସବୁ ଇନେ ପ୍ରକାଶ କର୍ମା। ନୀତି ନିୟମ ହିସାବରେ ଆମର ଚକୁଟିଆ ଭଞ୍ଜିଆର ନିୟମ ପିନ୍ଧବା ଉଡ଼ବାଟା ବି ଆମର ଖାଲି ଗୋଡ଼ ଚପଲ ଜୋତା ନେଇ, ଆଉ ଆମର କପଡ଼ା ବି ଧୋତି ସାର୍ଟ ସାଦା, ଟୁକି ଲୋକର ଶାଢ଼ୀ ବି ସାଦା, ଆଉ ଆମର କଥାବାର୍ତ୍ତା ବି ସାଦା। ଆମେ ଯେଉଁ ଦିଲ୍ଲୀ ଯିମୁ ଆରେ ପ୍ରଧାନମନ୍ତ୍ରୀ ଠାନେ ଭେଟ୍ମୁ, ଆରୁ ଆମର ଦୁଃଖ ସୁଖ ସବୁ କଥା କହିମୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭେଟିକରି ଆସ୍ମୁ। ସମ୍ପ୍ରଦାୟରେ ଚପଲ ପିନ୍ଧିବାର ପରମ୍ପରା ନଥିବାରୁ ଭୁଞ୍ଜିଆ ଦମ୍ପତି ଖାଲି ପାଦରେ ଯାତ୍ରା କରିବେ ବୋଲି କହିଛନ୍ତି। ଜାନୁଆରୀ 21 ଏମାନେ ସୁନାବେଡ଼ାରୁ ବାହାରିବେ। ଏମାନଙ୍କ ସହ ଚକୁଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର ମଧ୍ୟ ଯାତ୍ରା କରିବେ। ଏମାନେ ଉଡ଼ାଜାହାଜରେ ପ୍ରଥମ କରି ଯାତ୍ରା କରିବାକୁ ଯାଉଥିବାରୁ ବେଶ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି। ଦିଲ୍ଲୀ ସମାରୋହରେ ଯୋଗଦେବା ସହ ଏମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଓ ଅଧିକାରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସୁନାବେଡ଼ା ଉପତ୍ୟକାର ଆଦିମ ଜନଜାତିଙ୍କ ପାରମ୍ପରିକ ଖାଦ୍ୟ କନ୍ଦମୂଳ ଓ ମିଲେଟ୍ ଜାତୀୟ ଖାଦ୍ୟ ରାଷ୍ଟ୍ର ମୁଖ୍ୟଙ୍କୁ ଖାଇବାକୁ ଦେବେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।